ବିବାଦରେ ଡିଆଇଜି ଦୀପକ କୁମାର, ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ବିବାଦରେ ଖୋଦ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ଆଇପିଏସ୍ ଦୀପକ କୁମାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବର୍ଦ୍ଧି ପିନ୍ଧି ନୁହେଁ ବରଂ ବର୍ଦ୍ଧି ଖୋଲି ରାଜନୀତି କରିବାକୁ ଆହ୍ୱାନ କଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଆଉ ପରୋକ୍ଷରେ ମୁଖପାତ୍ର ନ ହୋଇ ସିଧା ସିଧା ବିଜୁ ଜନତା ଦଳର ମୁଖପାତ୍ର ହେବାକୁ ଆଇପିଏସ୍ ବାବୁଙ୍କୁ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହର। ଲେଖାଶ୍ରୀଙ୍କ ଅଭିଯୋଗ, ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଡିଆଇଜି ରାଙ୍କର ଏହି ଅଫିସର ତଥ୍ୟ ପ୍ରମାଣ ନଷ୍ଟ କରୁଛନ୍ତି। ତଦନ୍ତକାରୀ ଅଫିସରଙ୍କ ଉପରେ ଚାପ ପକାଇବା ପାଇଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଦୀପକ କୁମାର। ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବା ପାଇଁ ଡିଆଇଜି ନୂଆ କାହାଣୀ ଲେଖୁଛନ୍ତି। ତଦନ୍ତ ଚାଲିଥିବା ବେଳେ କେମିତି ଗୃହମନ୍ତ୍ରୀଙ୍କୁ କ୍ଲିନ୍ଚିଟ୍ ଦେଲେ ଦୀପକ କୁମାର? ତିନି ଦିନ ଧରି ଏଫ୍ଆଇଆର୍ କାହିଁକି ରଖିନଥିଲେ? ତିନି ଦିନ ସମୟ ନେଇ କଳାକୁ ଧଳା କରିଛି ପୁଲିସ। ଅନୈତିକ ଅସାମ୍ବିଧାନିକ କ୍ଷମତାର ବାହାରେ ଦୀପକ କୁମାର କାମ କରୁଛନ୍ତି। ମନ୍ତ୍ରୀ ଉତ୍ତର ଦେଇପାରୁନଥିବା ବେଳେ ଡିଆଇଜି କହିବା ପଛର ରହସ୍ୟ କ'ଣ? ଜଣେ ଡିଆଇଜି ରାଙ୍କର ସିନିୟର ଅଫିସର ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ଘଣ୍ଟ ଘୋଡ଼େଇବା, ପ୍ରୋତ୍ସାହନ ଦେବା ଆଉ ପ୍ରଚ୍ଛଦ ପଟରେ ରହିକରି ତଥ୍ୟ ପ୍ରମାଣକୁ ନଷ୍ଟ କରିବା, ପ୍ରେସମିଟ୍ ଡାକିକି ଲୋକଙ୍କୁ ଭୁଆଁ ବୁଲେଇବାର ଯେଉଁ ଷଡ଼ଯନ୍ତ୍ରରେ ସେ ସାମିଲ ହେଉଛନ୍ତି, ସିଏ ମଧ୍ୟ କେସ୍ରେ ସମ ଭାଗରେ ଦୋଷୀ ହେଉଛନ୍ତି। ତାଙ୍କର କ୍ଷମତା ନାହିଁ ଏଭଳି କହିବା ପାଇଁକି। ଆଉ ଯେତେବେଳେ ଜଣେ ଡିଆଇଜି ଆସିକି କହୁଛନ୍ତି ଯେ ଦିବ୍ୟଶଙ୍କର ଦୋଷୀ ନୁହେଁ, ତାହେଲେ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ଇନ୍ସପେକ୍ଟର, ସିଏ କ'ଣ କରିବେ? ସିଏ କ'ଣ ଡିଆଇଜିଙ୍କ ଉପରେ ଯାଇକି ତଦନ୍ତ କରିବେ? ତଦନ୍ତ ନ ସରିଥିବା ବେଳେ ଆପଣ ମଝିରେ ଏଭଳି ମନ୍ତବ୍ୟ ଦବା, ଇଏ ତଦନ୍ତକୁ ପ୍ରଭାବିତ କରିବା ପାଇଁକି ସିଧାସଳଖ ଉଦ୍ୟମ। କିଛି ମୁଷ୍ଟିମେୟ ବଡ଼ ପୁଲିସ ଅଧିକାରୀ ବିଜୁ ଜନତା ଦଳର ମୁଖପାତ୍ର ସାଇଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ତାଙ୍କୁ କରିକି ଏ ବିଷୟ କହୁଛି। ସେପଟେ ମମିତା ମେହେର ପ୍ରସଙ୍ଗକୁ ନେଇ ବିଜେଡି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ଫଟୋ ୱାର୍। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଫଟୋ ରଖି କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ ଓ ତାଙ୍କ ପୁଅ କ୍ରାନ୍ତିଙ୍କ ସମ୍ପର୍କ ଗୋବିନ୍ଦ ସାହୁ ସହ ଆଣିଥିବା ବେଳେ ଆଜି କଂଗ୍ରେସ ଆଣିଛି କାଉଣ୍ଟର ଜବାବ। ଆଉ ବିଜୁ ଜନତା ଦଳର ମୁଖିଆଙ୍କ ସହ ଗୋବିନ୍ଦଙ୍କ ଫଟୋ ରଖି ଜବାବ ମାଗିଛି କଂଗ୍ରେସ। କ୍ରାନ୍ତି ବାବୁ ଆପଣଙ୍କର ପୁଅ ନା ନାହିଁ? ଯଦି ସେହି କ୍ରାନ୍ତି ବାବୁ ଅଛନ୍ତି ଟ୍ରଷ୍ଟି, ତାହେଲେ ଆପଣଙ୍କର ସମ୍ପର୍କ ଅଛି ନା ନାହିଁ ମହାଲି କଲେଜ ସହିତ? ଯଦି ସମ୍ପର୍କ ଅଛି, ତାହେଲେ ଗୋବିନ୍ଦ ସାହୁଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ? ଏ ଫଟୋ ହଉଛି ନବୀନ ନିବାସରେ ନିଜେ ଗୋବିନ୍ଦ, ଆମେ ତ କାହିଁ କହିଲୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଅପରାଧୀଙ୍କ ସହିତ ସମ୍ପର୍କ ରଖିଛନ୍ତି ବୋଲି ଆମେ ତ କେବେ କହିଲୁ? ଆମେ କହିଛୁ ଅପରାଧୀଙ୍କ ସହିତ ସମ୍ପର୍କ ରଖିଛନ୍ତି ତାଙ୍କର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ହୋ ହଲ୍ଲା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ସବୁଦିନ ଚାଲିଛି ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ। ହେଲେ ଏହା ପରେ ମଧ୍ୟ ଭାଙ୍ଗୁନି ସରକାରଙ୍କ ନିଦ। ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।